ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ଆପଣଙ୍କର ହାତରେ। ଆପଣମାନଙ୍କର ପିଲାମାନଙ୍କର କ୍ୟାରିୟର 18 ବର୍ଷ ପର୍ଯ୍ୟନ୍ତ ମିନିମମ୍ ତ ଆପଣଙ୍କର ଦାୟିତ୍ୱରେ ହିଁ ଥାଏ। ଆପଣମାନଙ୍କର ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ତ ଆପଣଙ୍କର ଦାୟିତ୍ୱରେ ହିଁ ଥାଏ। ଆପଣମାନଙ୍କର ପିଲାମାନେ ହେଲେ କଞ୍ଚା କାଦ, ଆପଣ ତାକୁ ଯେମିତି ଗଢ଼ିବେ ସେ ସେମିତି ଗଢ଼ି ହେବେ। ପ୍ରଥମେ ଆପଣଙ୍କ ପିଲାମାନଙ୍କୁ ଆପଣଙ୍କ ନିଜ ସୁରକ୍ଷା ବିଷୟରେ ଶିକ୍ଷା ଦିଅନ୍ତୁ। ତାପରେ ଗୁଡ୍ ବିହେଭିଅର ବିଷୟରେ ଶିକ୍ଷା ଦିଅନ୍ତୁ। ତାପରେ ସାଫ ସଫାଇ ବା 5S ବିଷୟରେ ଶିକ୍ଷା ଦିଅନ୍ତୁ। ତାପରେ ପାଠ ବିଷୟରେ ସମ୍ପୂର୍ଣ୍ଣ ଶିକ୍ଷା ଦିଅନ୍ତୁ। ଏତିକି ଶିକ୍ଷା ଦେଲେ ଦେଶ ପାଇଁ ବା ନିଜ ପାଇଁ ଏ ଶିକ୍ଷାଟି ବହୁତ କାମ ଆସିଥାଏ। କିନ୍ତୁ ଆଜିକାଲି ଲୋକ ନିଜ ପିଲାମାନଙ୍କୁ କେମିତି ସେ ପଇସା କମେଇବ, କେମିତି ଗୋଟେ ପଇସା କମେଇବା ମେସିନ୍ ହେବ, ସେହି ବିଷୟରେ ହିଁ ଶିକ୍ଷା ଦେଇଥାନ୍ତି। ଠିକ୍ ଅଛି, ଥ୍ୟାଙ୍କ ୟୁ ଫର୍ ୱାଚିଂ। ଜୟ ଜଗନ୍ନାଥ। ଇଫ୍ ୟୁ ୱାଣ୍ଟ ସକ୍ସେସ୍ ସବସ୍କ୍ରାଇବ୍ ରାଇଟ୍ ହିୟର୍। ଏଣ୍ଟରଟେନମେଣ୍ଟ ନାହିଁ ଏଜୁକେସନ୍ ଚ୍ୟାନେଲକୁ